ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୋନାର ଏହି ଦ୍ୱିତୀୟ ଲହର ଏତେ ଦୁଃଖ ଆଣିଛି ଯେ ଲୋକଙ୍କ ଆଖିରୁ ନିଦ ହଜେଇ ଦେଇଛି। ଯାହାର ସବୁଠାରୁ ବଡ଼ ଅଭାବ ରହିଛି ଅମ୍ଳଜାନ, ଯେଉଁ ଅକ୍ସିଜେନର ଅଭାବ। ଏହି ଅକ୍ସିଜେନ ପାଇଁ କେତେ ଲୋକଙ୍କର ଜୀବନ ପ୍ରତ୍ୟେକ ଦିନ ଯାଉଛି ତାହା କହିହେବ ନାହିଁ। ଆଉ ବହୁତ ଲୋକ ହସ୍ପିଟାଲରେ ମଧ୍ୟ ବେଡ଼୍ ନ ପାଇ ବା ଅକ୍ସିଜେନ ନ ପାଇ ପ୍ରତ୍ୟେକ ଦିନ ମୃତ୍ୟୁବରଣ କରିଚାଲିଛନ୍ତି। ସେହି ଅକ୍ସିଜେନ ସମସ୍ୟା ଆଜି ଦୂର କରିଛନ୍ତି ସରକାର। ସେହି ଔଷଧ କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଔଷଧ ପାଇଁ ବ୍ୟବହାର କରାଯିବ। କରୋନା ମହାମାରୀ ବିରୁଦ୍ଧରେ ଲଢ଼େଇ ପାଇଁ ଔଷଧ ପ୍ରସ୍ତୁତ କରିଛି ପ୍ରତିରକ୍ଷା ଗବେଷଣା ଉନ୍ନୟନ ପ୍ରତିଷ୍ଠାନ DRDO। ଏହାର ନାମ ହେଉଛି 2-DOXY-D-GLUCOSE ବା 2G। ଏହାର କ୍ଲିନିକାଲ ପରୀକ୍ଷଣ ସଫଳତାର ସହ ଶେଷ ହେବା ପରେ କୋଭିଡ୍ ରୋଗୀଙ୍କ କ୍ଷେତ୍ରରେ ଏହି ଔଷଧର ଜରୁରୀ ବ୍ୟବହାର ଲାଗି DCGI ଶନିବାର ଅନୁମତି ପ୍ରଦାନ କରିଛି। କରୋନା ରୋଗୀଙ୍କ ଚିକିତ୍ସା ପାଇଁ ଏହି ଔଷଧ ବ୍ୟବହାର କରାଯିବ। DRDO ଇନଷ୍ଟିଚ୍ୟୁଟ୍ ଅଫ୍ ନ୍ୟୁକ୍ଲିୟର୍ ମେଡିସିନ୍ ଆଣ୍ଡ ଆଲାଇଡ୍ ସାଇନ୍ସେସ୍ ବା INSM ହାଇଦ୍ରାବାଦ ସେଣ୍ଟର ଫର୍ ସେଲୁଆର୍ ଆଣ୍ଡ ମଲିକୁଲାର ବାୟୋଲୋଜି ବା CCMB ସହିତ ମିଶି ଏହି ଔଷଧ ପ୍ରସ୍ତୁତ କରିଛି। ମିଳିଥିବା ସୂଚନା ଅନୁସାରେ ଔଷଧର ଅଲରେଡ଼ି କ୍ଲିନିକାଲ ଟ୍ରାଏଲ୍ ସଫଳ ହୋଇସାରିଛି। ଯେଉଁ କରୋନା ରୋଗୀଙ୍କଠାରେ ଏହି ଔଷଧ ପ୍ରୟୋଗ କରାଯାଇଛି ସେମାନଙ୍କର ଦ୍ରୁତ ଆରୋଗ୍ୟ ପରିଲିପ୍ତ ମଧ୍ୟ ହୋଇଛି ଅନ୍ୟ କରୋନା ରୋଗୀଙ୍କ ତୁଳନାରେ। ଏହି ଔଷଧ ବ୍ୟବହାର କରିଥିବା କରୋନା ରୋଗୀ ଶୀଘ୍ର ସୁସ୍ଥ ହୋଇଛନ୍ତି। ଏହା ସହିତ ରୋଗୀଙ୍କୁ ଅମ୍ଳଜାନ ଯେଉଁଟା ଅକ୍ସିଜେନ୍ ରହିଛି ତା'ର କମ୍ ନିର୍ଭର କରିବାକୁ ପଡ଼ିବ ବୋଲି ମଧ୍ୟ କୁହାଯାଇଛି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା ଏହା ଏକ ଆଶ୍ୱସ୍ତି ଖବର। ଆଉ ଯେହେତୁ ଅକ୍ସିଜେନ୍ ପ୍ରୋବ୍ଲେମ୍ ଆମ ଦେଶରେ ପୁରା ବହୁତ ଜୋରରେ ଲାଗିକି ରହିଛି, ତେଣୁ ଏହି ଔଷଧ ଆସିବା ଲୋକଙ୍କୁ ଟିକିଏ ଆଶାର ସଞ୍ଚାର କରୁଛି, ବଞ୍ଚିବାର ଆଶା ଦେଉଛି। କାରଣ ବହୁତ ଲୋକ ଅକ୍ସିଜେନ୍ ଅଭାବରୁ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କ ପାଇଁ ଏଇଟା ବହୁତ ଗୋଟେ ବାଣ ସଦୃଶ ହେବ। ତଥାପି ମୁଁ ଏଇଠି ଆପଣଙ୍କୁ କହି ରଖିବି, ଆପଣ ଡାଇରେକ୍ଟ ଏଇ ନ୍ୟୁଜ୍ ଦେଖିଦେଇ ଔଷଧ କିଣିକି ଖାଇଦିଅନ୍ତୁ ନାହିଁ, ଡାକ୍ତର ସହିତ ପରାମର୍ଶ କରନ୍ତୁ, ଅପେକ୍ଷା କରନ୍ତୁ, କିଛି ଦିନ ତାପରେ ହିଁ ଏଇଟା ୟୁଜ୍ କରିବେ। ତ ନିଶ୍ଚିତ ଭାବରେ ଏଇଠି ଯାହା ଲେଖା ଅଛି ତ ସେହି ଅନୁସାରେ ହିଁ ଔଷଧ ୟୁଜ୍ କରନ୍ତୁନି, ତା ସହିତ ଭଲସେ ଡାକ୍ତରଙ୍କୁ ପରାମର୍ଶ କରି ଏ ଔଷଧ ୟୁଜ୍ କରିବେ। ମନ ଇଚ୍ଛା କେବେ ବି ଏ ଔଷଧ ୟୁଜ୍